আন্তর্জাতিক কার্যক্রমকে আপনার স্বাগত করছি মুসলামচু আজির অতিথি হচ্ছে শ্রীযুক্ত সৌম্যরঞ্জন পট্টনায়ক যিনি কংগ্রেসের জন বরিষ্ঠ নেতা সৌম্য আপনাকে স্বাগত করছি আমার কার্যক্রম নমস্কার কার্যক্রম নমস্কার আপনি জন কংগ্রেসের বরিষ্ঠ তথা তুঙ্গ নেতা তথাপি আপনি যেতবে যে কাজ করছেন তাকে নিয়ে চর্চা রয়েছে ও তাকে নিয়ে প্রশ্ন মধ্যে উঠুছে এভাবে পরিস্থিতি কাহিনী এ প্রশ্ন মতো কাহিনী পচারছেন মু কাজ করছি ତା ନେଇ ଚର୍ଚ୍ଚା ହେଉଛି ଏବଂ ସେଥିପାଇଁ ପ୍ରଶ୍ନ ଉଠୁଛି ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମରେ କିଛିଟା ଥିବ ଭଲ କାର୍ଯ୍ୟକ୍ରମ ହେଉ ବା ଖରାପ କାର୍ଯ୍ୟକ୍ରମ ହେଉ ତା ନଇତରେ ଏତେ ଲୋକ ଚର୍ଚ୍ଚା କାହିଁ କରନ୍ତେ ବା ପ୍ରଶ୍ନ କାହିଁକି ଉଠାନ୍ତେ ସେ କିନ୍ତୁ ପ୍ରଥମରୁ ମୁଁ କହିବାକୁ ଚାହେଁ ମୁଁ ବରିଷ୍ଠ ନୁହେଁ କି ତୁଙ୍ଗ ନୁହେଁ ମୁଁ କଂଗ୍ରେସର ଜଣେ ସାଧାରଣ କର୍ମୀ ତେଣୁ ନେତା ପର୍ଯ୍ୟନ୍ତ ହୋଇପାରିନାହିଁ ମୁଁ ଦଳ କହିଲେ ଲୋକଙ୍କୁ ବୁଝାଏ ଲୋକଙ୍କୁ ନେଇ କାର୍ଯ୍ୟ କରିବା ହେଲା ଦଳର ଧର୍ମ ତେଣୁ କଂଗ୍ରେସ ଦଳରେ ମୁଁ ଯେହେତୁ ଅଛି କଂଗ୍ରେସ ଲୋକଙ୍କ ସହିତ ମିଶି କାମ କରିବାରେ ମୁଁ ଆନନ୍ଦ ପାଏ ଯଦିଓ ଆପଣଙ୍କ ମତରେ ଆପଣ ଏପର୍ଯ୍ୟନ୍ତ ନେତା ହୋଇପାରିନାହାନ୍ତି କିନ୍ତୁ ଆପଣ ଯେଉଁ ସଂକଳ୍ପ ସମାବେଶ କଲେ ତାକୁ ନେଇକି ଦଳରେ ଏତେ ଛୁକାପୁଞ୍ଜା ଚାଲିବା ଏବଂ ଆପଣଙ୍କୁ ସୋକସ୍ ମଧ୍ୟ ମଗାଯିବା ଏହାକୁ ନେଇକି ପ୍ରଶ୍ନ ଉଠୁଛି ମୁଁ ପ୍ରଶ୍ନ ତ ଉଠିବା ଉଚିତ ନୁହେଁ ଏହାକୁ ନେଇକି କାହିଁକି ପ୍ରଶ୍ନ ଉଠୁଛି ମୁଁ ନିଜେ ମଧ୍ୟ ଜାଣିନାହିଁ ତେଣୁ ସୋକଜ କାହିଁକି ମାଗିଛନ୍ତି କେଉଁଥିପାଇଁ ମାଗିଛନ୍ତି ତାଙ୍କୁ ଯଦି କିଏ ଅଭିଯୋଗ କରିଥିବା ଦ୍ୱାରା ବିଶୃଙ୍ଖଳା ହେଉଛି ବୋଲି ହୁଏତ ସେଥିପାଇଁ ସେ କରିଥିବେ କିନ୍ତୁ ଏହାଦ୍ୱାରା ତ ବିଶୃଙ୍ଖଳା ହେଉଛି ବୋଲି ମୁଁ ଭାବୁନି ତେଣୁ ଏ ବିଷୟରେ ଅଧିକ ଆଲୋଚନା କରିବା ଠିକ୍ ନାହିଁ କିନ୍ତୁ ଏ ପ୍ରଶ୍ନ ସେମାନଙ୍କୁ ପଚାରିଲେ ବରଂ ଭଲ ହେବ ଯେ ସଂକଳ୍ପ ଅଭିଯାନରେ କ'ଣ ହେଉଛି ଯେ ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ସେମାନେ ଏତେ ବିବ୍ରତ ହେଉଛନ୍ତି ବା ଏତେ ଅସୁବିଧାରେ ପଡ଼ୁଛନ୍ତି ମୁଁ ତ କାହିଁ ଅନୁଭବ କରିପାରୁନି ତେଣୁ ମୋତେ ଏ ପ୍ରଶ୍ନ ନ ପଚାରି ସେମାନଙ୍କୁ ବରଂ ପ୍ରଶ୍ନ ପଚାରିବା ଉଚିତ ଯେ ସଂକଳ୍ପ ଅଭିଯାନ ଆପଣ କେବେ ଯାଇଛନ୍ତି କି ସେଥିରେ ଭାଗ ନେଇଛନ୍ତି କି ସେ ସଂକଳ୍ପ ଅଭିଯାନରେ କ'ଣ ହେଉଛି ଯାହାଫଳରେ ଜଣେ ଭାବୁଛି ଏହାଦ୍ୱାରା କଂଗ୍ରେସର କ୍ଷତି ହେଲା ମୁଁ କାହିଁକି ଏମିତି ଭାବୁନାହିଁ ସେଇଥିପାଇଁ ତ ମୁଁ ଟିକିଏ ବ୍ୟସ୍ତ ସେଇ ଠିକ୍ ପ୍ରଶ୍ନ ଯଦି ଆପଣଙ୍କୁ ପଚରାଯାଏ ତାହେଲେ ସଂକଳ୍ପ ସମାବେଶ ଆପଣ ଯେତେବେଳେ କଲେ ଆପଣ ସମସ୍ତଙ୍କୁ ଡାକୁଛନ୍ତି କି ଯେତେବେଳେ ଆପଣ କହୁଛନ୍ତି ସମସ୍ତେ ସଂକଳ୍ପ ସମାବେଶ ଗୋଟିଏ ଆଇଡ଼ିଆ ଇଏ ଗୋଟେ ବିଚାର ସଂକଳ୍ପ ଯେଉଁ ଯେତେବେଳେ ଯେଉଁମାନେ ଚାହିଁବେ ନେଇପାରିବେ ଏ ସଂକଳ୍ପରେ ସମସ୍ତ ମୁଁ ଡାକିବି କ'ଣ ମୁଁ କ'ଣ କରୁଛି ଏହାକୁ ଅନେକ ସମୟ ଗୋଟେ ଧାରଣା ରହୁଛି ଯେ ମୁଁ ଏହାକୁ ସବୁ ପଛରେ କରୁଛି ମୁଁ ଏଭଳି ଗୋଟିଏ କଥା କେବଳ କହିଛି ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କିଛି ସହଯୋଗ ହୁଏତ ମୁଁ ଦେଇଛି ଏ କଥା ମୁଁ ଆଜି ନୂଆ କହୁନାହିଁ ଗତ 3-4 ବର୍ଷ ହେଲା କହିବା ପାଇଁ ଚେଷ୍ଟା କରିଛି ଯେତେବେଳେ ରାହୁଲ ଗାନ୍ଧୀ ପ୍ରଥମେ ଯୁବ କଂଗ୍ରେସକୁ ପୁନର୍ଗଠିତ କରିବାକୁ ଚେଷ୍ଟା କଲେ ଗଣତାନ୍ତ୍ରିକ ଉପାୟରେ ତାକୁ କରିବାକୁ ଚେଷ୍ଟା କଲେ ନିର୍ବାଚନ କରାଇଲେ ଏବଂ କହିଲେ ଯେ ବୁଥ୍ ସ୍ତରରେ ଯୁବକମାନେ ଏକାଠି ହେବା ଦରକାର ମୁଁ ସେଇଥିବେଳେ ତାକୁ ସମର୍ଥନ କରି ସାରା ଓଡ଼ିଶାରେ ବୁଲି ବୁଲି ଯେଉଁ କାର୍ଯ୍ୟକ୍ରମ କରିଥିଲି ତାକୁ ହୁଏତ ସମସ୍ତେ ଭୁଲି ଯାଇଛନ୍ତି ପ୍ରତ୍ୟେକ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ଯୁବକମାନଙ୍କୁ ନେଇକି ଯେ ରାହୁଲ ଗାନ୍ଧୀଙ୍କର ଯେଉଁ ବୁଥ୍ ଚିହ୍ନିବାର କାର୍ଯ୍ୟକ୍ରମ ସେ କାର୍ଯ୍ୟକ୍ରମ ସେତେବେଳେ ତ କାହିଁ କେହି ପ୍ରଶ୍ନ ଉଠାଇନଥିଲେ ଯେ କାହିଁକି ସମୟ ହେବ ବୁଲି ବୁଲି ସଂକଳ୍ପ ଏଇ ଯେଉଁ ଯୁବକମାନଙ୍କୁ ଏକାଠି କରୁଛନ୍ତି ବର୍ତ୍ତମାନ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି ନିର୍ବାଚନରେ ଜିତିବା କଂଗ୍ରେସ ପାଇଁ ନିହାତି ଆବଶ୍ୟକ ମୋର ଗୋଟିଏ ଛୋଟିଆ କୌଶଳ ଆମେ ଯଦି ପ୍ରତି ବୁଥ୍ରେ 200 ଭୋଟ୍ ପାଇବା ତାହେଲେ ଆମେ ନିଶ୍ଚିତ ଜିତିବା 200ରୁ ଅଧିକ ଭୋଟ୍ ପାଇବା ପାଇଁ ଯୋଜନା କରିବାର ଆବଶ୍ୟକତା ଅଛି ଏବଂ ଏଇ 200 ଭୋଟ୍ର ଦାୟିତ୍ୱ କେଉଁମାନେ ନେବେ ସେମାନଙ୍କୁ ଚିହ୍ନଟ କରାଯାଉ ତେଣୁ ସଂକଳ୍ପ ଅଭିଯାନ ବାସ୍ତବରେ ବୁଥ୍ ସ୍ତରରେ ପହଞ୍ଚିବା ପାଇଁ ଗୋଟିଏ ଅଭିଯାନ ଜିଲ୍ଲାର ସବୁ ତୁଙ୍ଗ ନେତାମାନଙ୍କୁ ଜିଲ୍ଲାର ସବୁ ସକ୍ରିୟ କର୍ମୀମାନଙ୍କୁ ପ୍ରତ୍ୟେକ ଅଞ୍ଚଳର ପ୍ରତି ପଞ୍ଚାୟତର ଲୋକଙ୍କୁ ଡକା ହେଉଛି ସେମାନେ ସଂକଳ୍ପ ନେଉଛନ୍ତି ଏବଂ ନିଜ ନିଜ ବୁଥ୍ ସ୍ତରରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଗୋଟିଏ ଉଦ୍ୟମ ହେଉଛି ଏଥିରେ ଅସୁବିଧା କାହିଁ ରହିଲା ନିଶ୍ଚିତ ଭାବେ ଆପଣ ଦଳର ଭଲ କଥା ଚିନ୍ତା କରୁଛନ୍ତି ଦଳକୁ ଆଗକୁ ନେବାକୁ ଚିନ୍ତା କରୁଛନ୍ତି କିନ୍ତୁ ଯେତେବେଳେ ପ୍ରଶ୍ନ ଉଠୁଛି ଯେ ନିରଞ୍ଜନ ବାବୁ ଯେତେବେଳେ ସଭାପତି ପଦରୁ ଇସ୍ତଫା ନେଲେ ସେତିକି ବେଳେ ପ୍ରଶ୍ନ ଉଠୁଛି ଯେ ଆପଣ ଏହାକୁ ଟିକେ ଅଧିକ ଜୋରଦାର କରିଲେ ତାରି ଉପରେ ଅଧିକ ପ୍ରଶ୍ନ ଉଠୁଛି ତା ଠିକ୍ ନୁହେଁ ନିରଞ୍ଜନ ବାବୁ ଥିଲାବେଳେ ମଧ୍ୟ ମୁଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରୁଥିଲି ସେବା ଦଳର କାର୍ଯ୍ୟକ୍ରମ କିଏ କରୁଥିଲା ନିରଞ୍ଜନ ବାବୁ ଥିଲେ ମୋତେ କହିଥିଲେ ସେ କରିବା ପାଇଁ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ବେଳେ କ'ଣ ନିରଞ୍ଜନ ବାବୁ ସଭାପତି ଥିଲେ
ଆମେ ବୁଝିବା ଦରକାର ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ବେଳେ ନିରଞ୍ଜନ ବାବୁ ସଭାପତି ନଥିଲେ, ସେବା ଦଳର କାର୍ଯ୍ୟକ୍ରମ କଲାବେଳେ ନିରଞ୍ଜନ ବାବୁ ଥିଲେ। ତେଣୁ ଇଏ ଗୋଟେ କାକତାଳିକ ନ୍ୟାୟରେ ଆପଣ କହିଦେଇପାରନ୍ତି ନିରଞ୍ଜନ ବାବୁ ଚାଲିଗଲେ ଯେମିତି ମୁଁ ଏଇଟା ବାହାର କଲି, ମୋର ନିରଞ୍ଜନ ବାବୁଙ୍କ ରାଜନୈତିକ କାର୍ଯ୍ୟକ୍ରମ ସହିତ ମୋର ବ୍ୟକ୍ତିଗତ କୌଣସି ସମ୍ପର୍କ ନାହିଁ। ମୁଁ ତାଙ୍କର ପାରିବାରିକ ସମ୍ପର୍କରେ ଆସେ, ମୁଁ ତାଙ୍କ ରାଜନୈତିକ ସମ୍ପର୍କରେ ନାହିଁ। ମୋ ରାଜନୀତି ବିଚାର, ମୋ ରାଜନୈତିକ ଦୃଷ୍ଟିଭଙ୍ଗୀ, ମୁଁ ମୋ ଦଳକୁ କେଉଁ ବାଟରେ ସାହାଯ୍ୟ କରିବି ସେଇଟା ମୁଁ ନିଷ୍ପତ୍ତି ନିଏ। ଏହାକୁ ନେଇ ଅଯଥା ଚର୍ଚ୍ଚା ବା ବିବାଦ କରିବା ଠିକ୍ ନୁହେଁ। ପାରିବାରିକ ଯେହେତୁ ସମ୍ପର୍କ କଥା ଉଠୁଛି, ତାକୁ ନେଇକି ହିଁ ଏତେ ସବୁ ଚର୍ଚ୍ଚା ହେଉଛି ଏବଂ ଏ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହେଉଛି। ହେଇପାରେ, ସେଥିପାଇଁ ମୁଁ କ'ଣ କରିପାରିବି? ମୁଁ କ'ଣ କହିବି? ମୁଁ ନିରଞ୍ଜନଙ୍କ ଭାଇ ନୁହେଁ, ନିରଞ୍ଜନଙ୍କ ଭାଇ ବୋଲି କ'ଣ ମୁଁ କିଛି କରିପାରିବିନି? ଆପଣମାନେ, ଆପଣ କାହାର ଗୋଟେ ଭାଇ ହେବେ ସେଥିପାଇଁ କ'ଣ ଆପଣଙ୍କ ଦାୟୀ? ସେଥିପାଇଁ ନାଇଁ, ନ୍ୟାଚୁରାଲି ଯଦି ଆପଣ ଗୋଟେ ବିବାହ କରିବେ ନିଶ୍ଚୟ କାହାର ଗୋଟେ ଜ୍ୱଇଁ ହେବେ। ଯଦି ଜନ୍ମ ହେଇଥିବେ ଏକାଧିକ ସନ୍ତାନର ମାତା ହେଇଥିବେ ଯଦି ଆପଣଙ୍କ ମା, ନିଶ୍ଚୟ କାହାର ଗୋଟେ ଭାଇ ହେବେ। ସେ ନିଷ୍ପତ୍ତି ତ ମୁଁ ନେଇନି, ତେଣୁ ମୋତେ ସେଥିପାଇଁ କାହିଁ ଦାୟୀ କରାଯିବ? ନିଶ୍ଚିତ ଭାବେ ଯଦି ସେଥିପାଇଁ ଆପଣଙ୍କୁ ଦାୟୀ ନ କରାଯିବ, କିନ୍ତୁ ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଯେଉଁ ସଂକଳ୍ପ ସମାବେଶକୁ ନେଇକି ଆପଣଙ୍କୁ ମଧ୍ୟ ସୋକୋସ ନୋଟିସ୍ ମଗାଗଲା, ଆପଣ ତାର ଉତ୍ତର ମଧ୍ୟ ରଖିବେ। ଭାବୁଛନ୍ତି କେଉଁଠି ନା କେଉଁଠି ଦଳୀୟ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠିଲା ଆପଣଙ୍କର? ଶୃଙ୍ଖଳା କାହିଁ, ମୁଁ କ'ଣଟା ବିଶୃଙ୍ଖଳିତ କାରଣ କାହିଁକି ହେବ? କ'ଣଟା କରାଯାଉଛି ସେ ଆପଣ ଜାଣିଛନ୍ତି କେବେ? ଆପଣ ତ ନିଜେ ଏ ବିଷୟରେ ଆଲୋଚନା କରୁଛନ୍ତି, ସେ ସଂକଳ୍ପ ସମାବେଶକୁ କେବେ ଯାଇ ଦେଖିଛନ୍ତି କ'ଣ ହେଉଛି? ଯଦି ଯାଇନାହାନ୍ତି, ମୁଁ ଆପଣଙ୍କୁ ଆଜି ଆମନ୍ତ୍ରଣ କରୁଛି। ନୟାଗଡ଼ର କଂଗ୍ରେସ ଲୋକମାନେ ଏଭଳି ଗୋଟେ ସଂକଳ୍ପ ସମାବେଶ ଆସନ୍ତା 6 ତାରିଖରେ କରିବାକୁ ଯାଉଛନ୍ତି, ଆପଣ ଆସନ୍ତୁ ଦେଖିବେ। ମୁଁ ତ ଜୟଦେବ ବାବୁଙ୍କୁ ଆଜି ନିମନ୍ତ୍ରଣ କରିବି ଯେ ଆପଣ ଚାଲନ୍ତୁ ସେଇ ମୋ ସାଙ୍ଗରେ 6 ତାରିଖ ସମାବେଶକୁ ନିଜେ ଆଖିରେ ଦେଖିବେ କ'ଣ ହେଉଛି କ'ଣ ନ ହେଉଛି, ତାପରେ ନିଷ୍ପତ୍ତି ନେବେ ଏହା କଂଗ୍ରେସ ବିରୋଧୀ କି କଂଗ୍ରେସ ସମର୍ଥନରେ। ତାହେଲେ ଆପଣ ଭାବୁଛନ୍ତି ଜୟଦେବ ବାବୁଙ୍କୁ ଇଏ ଗୋଟେ ପରାମର୍ଶ? ହଁ, ନିଶ୍ଚୟ ପରାମର୍ଶ ଦେବାର କ'ଣ ମୋର ଅଧିକାର ନାହିଁ? ଜୟଦେବ ବାବୁଙ୍କୁ ସମସ୍ତେ ପରାମର୍ଶ ଦେଇପାରିବେ, ଦଳ କିପରି ମଜବୁତ ହେବ ସେଥିପାଇଁ ବିଭିନ୍ନ ଉପାୟରେ ଯିଏ ଯେଉଁ ବାଟରେ ଚାହିଁଲା ତାକୁ ସହଯୋଗ କରିବା ଦରକାର। ଏଇଟା ମୋ ବାଟ, ମୁଁ ଗୋଟିଏ ଛୋଟିଆ କଂଗ୍ରେସ କର୍ମୀ ହିସାବରେ ମୁଁ କୌଣସି ପଦପଦେବରେ ନାହିଁ। ମୁଁ ଗୋଟିଏ କଥା ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ କଂଗ୍ରେସରେ ଟିକେଟ୍ ଆଶାୟୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତାକୁ କମେଇବାକୁ ପଡ଼ିବ। ତେଣୁ କିଛି ଲୋକ ବାହାରିବାକୁ ପଡ଼ିବ ଯେଉଁମାନେ କି ଟିକେଟ୍ ପାଇଁ ଆଶାୟୀ ନୁହନ୍ତି, ମୁଁ ସେଥିରୁ ଗୋଟିଏ। କିଛି ଲୋକଙ୍କୁ ବାହାର କରିବାକୁ ପଡ଼ିବ ଯେଉଁମାନେ କି ପଦବୀ ପାଇଁ ଆଶାୟୀ ନୁହନ୍ତି, ମୁଁ ସେଥିରୁ ଗୋଟିଏ। ମୋର ପଦବୀ ନାହିଁ କିଛି, ତାହେଲେ କ'ଣ ମୁଁ କିଛି କଂଗ୍ରେସ କାମ କରିପାରିବିନି? ତେଣୁ ମୁଁ ଯେଉଁ କାମ କରିବାକୁ ଚାହୁଁଛି ଯେ ବୁଥ୍ ସ୍ତରରେ ଲୋକମାନଙ୍କୁ ଏକାଠି କରିବା, ସେଥିପାଇଁ ସମୟ ଦେବା, ତାଙ୍କ ସହିତ ମିଶିବା, କଂଗ୍ରେସର ବାର୍ତ୍ତା ତାଙ୍କୁ ପଠାଇବା। ନବୀନ ପଟ୍ଟନାୟକଙ୍କୁ ଆକ୍ରମଣ କରିବାକୁ ହେଲେ, ତାଙ୍କ କଥାକୁ ଆମେ ପ୍ରତିବାଦ କରିବାକୁ ହେଲେ ଆମେ କେଉଁ ଭାଷାରେ କେଉଁ ଇଏରେ ଢଙ୍ଗରେ? ଈଶ୍ୱର ମୋତେ ସେତିକି ଶକ୍ତି ଦେଇଛନ୍ତି କି କିଭଳି କଥା କହି ନବୀନଙ୍କୁ ଆମେ ବିରୋଧ କରିବା, କିଭଳି କଥା କହି କଂଗ୍ରେସ ଆଡ଼କୁ ଲୋକମାନଙ୍କୁ ଆକୃଷ୍ଟ କରିବା, ସେଥିରେ ଆମେ ମାତିବା ନା ନିଜ ଭିତରେ କରିବା? ସେ କଥାକୁ ଆପଣଙ୍କ ଦଳୀୟ କର୍ମୀମାନେ ବୁଝିପାରୁନାହାନ୍ତି, ଦଳୀୟ ନେତାମାନେ ବୁଝିପାରୁନାହାନ୍ତି, ସେଥିପାଇଁ ବୁଝିପାରୁନାହାନ୍ତି ବୋଲି ହାରୁଛନ୍ତି। ମୁଁ ଚାହୁଁଛି କେମିତି ଆମେ ଜିତିବା, ଯଦି ସେ ବୁଝିପାରୁଥାନ୍ତେ ତାହେଲେ ଏତେଥର ହାରନ୍ତେ ନାହିଁ। କଂଗ୍ରେସର ନେତାମାନଙ୍କୁ ନିବେଦନ, କାହିଁକି ଆମେ ହାରିଲେ ସେ ବିଷୟରେ ତର୍ଜମା କରନ୍ତୁ। ଆପଣ ହାରିବାର ତର୍ଜମା ନକଲେ ଜିତିବାର ସମ୍ଭାବନା ସୃଷ୍ଟି ହେବ ନାହିଁ। ଆପଣ ଭାବୁଛନ୍ତି ଆପଣଙ୍କ ପାଖରେ ବି କୌଣସି ଏମିତି ଦୁର୍ବଳତା ରହିଯାଇଛି କି ଯାହାକି ଆପଣ ଠିକ୍ ଭାବେ ତାଙ୍କୁ ବୁଝାଇ ପାରିନାହାନ୍ତି ଯେହେତୁ ଆପଣଙ୍କ ଦଳୀୟ ସଭାପତି? ମୁଁ ମୋତେ ଜଣ କିଏ ପଚାରିଲେ ମୁଁ ବୁଝାଇବି? ବର୍ତ୍ତମାନ ଯାହା ବି କରୁଛି ଆପଣଙ୍କୁ କହୁଛି, ସେଇଟା ମଧ୍ୟ ଗୋଟେ ପ୍ରକ୍ରିୟା ବୁଝିବାର, ଆକୁ ଯଦି ସେମାନେ ଶୁଣିବେ ବା ଦେଖିବେ ସେମାନେ ବୁଝିବାକୁ ଚେଷ୍ଟା କରିବେ। ଆଉ ଯିଏ ଚେଞ୍ଜ ହୋଇଥିବ ଯିଏ ତାକୁ ଉଠେଇବ କିଏ? ଯଦି ଜାଣିଶୁଣି ଆପଣ ବୁଝିବାକୁ ଚେଷ୍ଟା କରିବେ ନାହିଁ ତାହେଲେ ତାକୁ ତ କେହି ହେଲ୍ପ କରିପାରିବେନି। ଆପଣ ଭାବୁଛନ୍ତି ଆପଣଙ୍କ ପାଖରେ ବି କୌଣସି ଏମିତି ଦୁର୍ବଳତା ରହିଯାଇଛି କି ଯାହାକି ଆପଣ ଠିକ୍ ଭାବେ ତାଙ୍କୁ ବୁଝାଇ ପାରିନାହାନ୍ତି ଯଦି ଆପଣଙ୍କ ଦଳୀୟ ସଭାପତି? ଯଦି ସେ ସଂକଳ୍ପ ସମାବେଶକୁ ନେଇ ଯଦି ପ୍ରଶ୍ନ ଉଠାଇବେ ତାହେଲେ ମୁଁ ଭାବିବି ଗୋଟେ ବିଚାର ବିଭ୍ରାଟ ତାଙ୍କର ହେଉଛି, ଗୋଟେ ଭ୍ରମ ସୃଷ୍ଟି ହେଉଛି, ବୁଝାମଣାର ଅଭାବ ଅଛି। ସେଠି କ'ଣଟି ହେଉଛି ଯେ ଲୋକ ଏତେ ବ୍ୟସ୍ତ ଏବଂ ବିବ୍ରତ ହେଉଛନ୍ତି ସେଇଟା ମୁଁ ପଚାରିବାକୁ ଚାହୁଁଛି। କେହି ତ ଦେଖିନାହାନ୍ତି ସେଠି କ'ଣ ହୁଏ। କିଛି ବିଭିନ୍ନ ଅଞ୍ଚଳରୁ, ଜିଲ୍ଲାର ବିଭିନ୍ନ ବ୍ଲକରୁ, ବୁଥ୍ ସ୍ତରରୁ ଲୋକମାନେ ଆସିକି ଏକାଠି ହେଉଛନ୍ତି, ଗୋଟେ ରାଲି କରୁଛନ୍ତି, ତାପରେ ଗୋଟେ ସଂକଳ୍ପ ନେଉଛନ୍ତି। ସେଠି ଯେଉଁ ଆଲୋଚନା କରୁଛି ମୁଁ, ସେ ଆଲୋଚନାରେ କଂଗ୍ରେସ ଦଳର ନୀତି ଆଦର୍ଶ ବିଷୟରେ କହୁଛି ଏବଂ ଗାନ୍ଧୀ ପରିବାରର ନେତୃତ୍ୱ ବିଷୟରେ ଏବଂ ତାଙ୍କର ତ୍ୟାଗ ଓ ବଳିଦାନ ବିଷୟରେ କହୁଛି। ଆମେ ସମସ୍ତେ ସେହିଭଳି ତ୍ୟାଗ ଓ ବଳିଦାନ ଏବଂ ସମର୍ପଣର ମନୋଭାବ ଏବଂ ଶୃଙ୍ଖଳା କଥା କୁହାଯାଉଛି। ଇଏ ଅଜବ କଥା,
ଯେ ଶୃଙ୍ଖଳା ସମର୍ପଣ କଥା କହୁଛି ତା ବିରୁଦ୍ଧରେ ତୁମେ କହୁଛ ଶୃଙ୍ଖଳା ଆଚରଣ ବିଧି, ୟାଠୁ ଭଳି ମାନେ ବିଡ଼ମ୍ବନାର ବିଷୟ କିଛି ଥାଇପାରେ? ସୁଦର୍ଶନ ବାବୁ, ମୁଁ ଟିକେ ଆପଣଙ୍କୁ ଟିକେ ଜଣାଇଦେବାକୁ ଚାହୁଁଛି, ଆମେ ଯେଉଁ ଦକ୍ଷତାର ମାପକାଠି ଯେଉଁ ଭୋଟିଂ କରିଥିଲୁ, ପାଖାପାଖି 8,357 ଜଣ ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି, ଏଥିରେ ପାଖାପାଖି 5,204 ଜଣ ଆପଣଙ୍କ ସପକ୍ଷରେ ଯାଇଛନ୍ତି, ଯେ ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ, ଏବଂ ଆପଣ ଜଣେ ଦଳର ସ୍ୱଚ୍ଛ ମାନେ କର୍ମୀ ବୋଲି କଥା କହୁଛନ୍ତି, କିନ୍ତୁ 2,044 ଜଣ ଆପଣଙ୍କୁ ବହିଷ୍କାର ପାଇଁ ବୋଲି ସେ ମଧ୍ୟ ସୁପାରିଶ କରୁଛନ୍ତି, ଏବଂ ସେ ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ ସମସ୍ତେ ଯଦି ଏଭଳି ସଂକଳ୍ପ ସମାବେଶ କରିବେ, ସଂକଳ୍ପ ସମାବେଶ କରିପାରିବେ ବା ଦଳକୁ ମାନେ ମଜବୁତ କରିବା ପାଇଁ ଯେକୌଣସି କାର୍ଯ୍ୟକ୍ରମ ହାତକୁ ନେଇପାରିବେ, କିନ୍ତୁ ସେସବୁ ଦଳୀୟ ସଭାପତି ଜାଣିବା ଆବଶ୍ୟକ, ଦଳୀୟ ସଭାପତିକୁ ସାମିଲ କରିବାର ଆବଶ୍ୟକତା ରହିଛି, ଇଏ ଆମ ମତ ନୁହଁ, ଇଏ ସୋସିଆଲ ମିଡ଼ିଆରେ ଦଳୀୟ ସଭାପତି ଜାଣିନାହାନ୍ତି, ଯଦି ଜାଣିନାହାନ୍ତି ତାଙ୍କୁ ତ ଏଇ 6 ତାରିଖ ସମାବେଶ ବିଷୟରେ ଆଇ ଜଣ ଜଣ ଆପଣଙ୍କ ମାଧ୍ୟମରେ ଜଣାଉଛି, ତାଙ୍କୁ ମୁଁ ଚିଠି ଲେଖିକି ଜଣେଇଛି, ଆଜି ତାଙ୍କୁ ଚିଠି ଲେଖିକି ଜଣେଇଛି 6 ତାରିଖରେ ଗୋଟେ କାର୍ଯ୍ୟକ୍ରମ ହେଉଛି, ଆସୁନାହାନ୍ତି, ଦେଖିବେ ନିଜେ ଆଖିରେ ଦେଖିବେ କାନରେ ଶୁଣିବେ ଏବଂ ନିଜ ବିଚାର ପ୍ରୟୋଗ କରି ତାକୁ ନିଷ୍ପତ୍ତି ନେବେ, ଏ ଠିକ୍ ହେଉଛି କି ଭୁଲ ହେଉଛି। ତ ଯେଉଁ ଲୋକମାନେ ସେ ମତ ଦେଇଛନ୍ତି ସେ କିଛି ଭୁଲ ମତ ଦେଇନାହାନ୍ତି, ସେ ତାଙ୍କ ମତ ଦେଇଛନ୍ତି। ଗଣତନ୍ତ୍ରରେ ସମସ୍ତଙ୍କ ମତକୁ ସମ୍ମାନ ଜଣାଇବାର ଗୋଟିଏ ପରମ୍ପରା ରହିବା ଉଚିତ। ସେ ଦୃଷ୍ଟିରୁ ଯେଉଁମାନେ ସପକ୍ଷରେ ଦେଇଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଯେଉଁମାନେ ବିରୋଧରେ ଦେଇଛନ୍ତି ତାଙ୍କ ମତକୁ ମୁଁ ସମ୍ମାନ ଜଣାଉଛି। କେବଳ ଏତିକି ମୋର କହିବା, ସେମାନେ ହୁଏତ ବୋଧେ ଜାଣିନାହାନ୍ତି ସଂକଳ୍ପ ସମାବେଶରେ କ'ଣ ହୁଏ। ଯେଉଁ ପ୍ରଶ୍ନ ଉଠୁଛି, ସମସ୍ତେ ଯଦି ଏମିତି ସଂକଳ୍ପ କରିବେ କ୍ଷତି କ'ଣ? ସଂଘର୍ଷ ସମ୍ପୃକ୍ତ ତ କଂଗ୍ରେସ ଜିତିଲା, ଯଦି ପ୍ରତ୍ୟେକ ବୁଥରେ ଗୋଟିଏ ଗୋଟିଏ ସଂକଳ୍ପ ହେବ ତାହେଲେ କଂଗ୍ରେସ ହାରିବ କାହିଁକି? ଆଉ ରାଜନୈତିକ ଦଳ ହେଇ ହାରିବାର ଲକ୍ଷ୍ୟ ରଖି ମୁଁ ରାଜନୈତିକ ଦଳରେ କାର୍ଯ୍ୟ କରିବାକୁ ଚାହେଁନି। କିଛି ଲୋକ ଯଦି ହାରିବାର ଲକ୍ଷ୍ୟ ରଖି ରାଜନୈତିକ ଦଳ କରିବେ ସେମାନେ ବରଂ ଦଳରେ ନ ରହିବା ଭଲ। ଆଉ ମୋତେ ବାହାର କରିଦେଲେ ଯଦି କଂଗ୍ରେସର ମଙ୍ଗଳ ହେବ ବାହାର କରିଦିଅନ୍ତୁ, କିଛି ଆପତ୍ତି ନାହିଁ, ସିଏ ଗୋଟେ ବଳିଦାନ ହେଉ ତ୍ୟାଗ ହେବ। ଆପଣଙ୍କୁ ପ୍ରଥମେ ସୋକସ୍ ନୋଟିସ୍ ଦିଆଯାଇଛି, ତାପରେ ଯଦି ଦଳରୁ ସସ୍ପେଣ୍ଡ କରାଯାଏ ତାହେଲେ ପରବର୍ତ୍ତୀ କାର୍ଯ୍ୟକ୍ରମ? ମୁଁ ମୋର କଂଗ୍ରେସ ଲୋକଙ୍କ ସାଙ୍ଗରେ ଦଳ, ଦଳ କାହାକୁ କୁହାଯାଏ, ନେତାଙ୍କୁ ନେଇ ଦଳ କି ଲୋକଙ୍କୁ ନେଇ ଦଳ? ମୋ ବିଚାର ଲୋକ ଯେଉଁଠି ଦଳ ସେଇଠି, ଯଦି ବହୁତ ଲୋକ ବର୍ତ୍ତମାନ ତ 5,200 ଲୋକ ଆପଣ କହିଲେଣି ଏ ସମ୍ପର୍କରେ ମୋ ସହିତ ଅଛନ୍ତି, 5,200 ଲୋକ କଂଗ୍ରେସର ନୁହନ୍ତି, ସେମାନେ କଂଗ୍ରେସ ବିରୋଧୀ, ବରଂ ଆମର ଉଦ୍ଦେଶ୍ୟ ରହିବ ସେ 2,000ରୁ ଅଧିକ ଲୋକ ଯେଉଁମାନେ ବୁଝିପାରିନାହାନ୍ତି ତାଙ୍କୁ ବୁଝାଇବାକୁ ପଡ଼ିବ କାହିଁକି ସେମାନେ ଏଭଳି ଭୁଲ ବୁଝାମଣା କରୁଛନ୍ତି, ସେଥିପାଇଁ ତାଙ୍କୁ ଆହ୍ୱାନ କରାଯାଉଛି ଏ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ତା ସହିତ ଏଇ ତ ଆମର ସବୁ ଗ୍ରାସରୁଟ୍ରେ ଆମେ ଯେଉଁଭଳିଆ ଭୋଟିଂ କରୁଥିଲୁ ଇଏ ହେଉଛି ତାର ଫଳାଫଳ, କିନ୍ତୁ ଅନଲାଇନ୍ରେ ଆମର ଯେତେବେଳେ ଭୋଟିଂ ଚାଲିଥିଲା ସେତେବେଳେ ମଧ୍ୟ ସୋସିଆଲ ମିଡ଼ିଆରେ ପାଖାପାଖି 3,000 ଲୋକ ଏହାକୁ ପସନ୍ଦ କରିଛନ୍ତି ଏ କାର୍ଯ୍ୟକ୍ରମକୁ, ଏବଂ ଆପଣଙ୍କୁ ନେଇ ଯେଉଁ ପ୍ରଶ୍ନ ଉଠାଇଛି ତାକୁ ମଧ୍ୟ ସ୍ୱାଗତଯୋଗ୍ୟ କହିଛନ୍ତି, ଏବଂ ସେଠି ଅନେକ ମଧ୍ୟ ସେଠି ତାଙ୍କ ମତ ବାଢ଼ିଛନ୍ତି ଯେ ସୌମ୍ୟକୁ ଯାହା କରୁଛନ୍ତି ଯେ ରାଜନୀତି ହିସାବରେ ରାଜନୈତିକ ଲୋକ ହିସାବରେ ଅଧିକ ସେ ପରିଚିତ ଗଣମାଧ୍ୟମର ବ୍ୟକ୍ତିତ୍ୱ ହିସାବରେ ମଧ୍ୟ, ତେଣୁ ସୌମ୍ୟକୁ ଏଗୁଡ଼ିକ କଥା ସବୁ ଜାଣିବା ଉଚିତ ଯେ ଦଳ କିଭଳି ଭାବେ ଆଗକୁ ଯିବ ଓ ଦଳକୁ ଦଳର ଶୃଙ୍ଖଳା କିଭଳି ଭାବେ ବଜାୟ ରହିବା ଦରକାର, ଏହା ଉପରେ ମଧ୍ୟ ଅନେକ ପ୍ରଶ୍ନ ଉଠିଛନ୍ତି। ମୁଁ କହୁଛି ଯଦି ମୁଁ ଯାହା କରୁଛି ତାହା ବିଶୃଙ୍ଖଳିତ ବୋଲି ତ କେହି ଗୋଟେ ବିଚାର କରୁଛି? ଏ ଯେଉଁମାନେ କହୁଛନ୍ତି ସେମାନେ ଭାବୁଛନ୍ତି ଏଇଟା ବିଶୃଙ୍ଖଳିତ, ମୁଁ ତ ଭାବୁନି ନା, ମୁଁ ଏଥିରେ ଦଳର କୌଣସି ଶୃଙ୍ଖଳା ଭଙ୍ଗ କରୁନାହିଁ। ଶୃଙ୍ଖଳା କହିଲେ ଯାହା ଦଳର ସମ୍ବିଧାନରେ ଲେଖା ହେଇଛି, ଯାହା ମୋର ବିଚାର ବୁଦ୍ଧି କହୁଛି, ତା ପରିସରରେ ଏଇଟା ଆସୁନାହିଁ। ଆଉ ଯଦି କଣ୍ଟାବାଡ଼ରେ ଲୁଗା ପକାଇ ଆମେ କଳି କରିବାକୁ ଚାହିଁବା, ସେଭଳି କଳିକୁ ଆମେ ଉତ୍ସାହିତ କରିବା କି? ଆପଣ ଜବରଦସ୍ତ କହିବେ ବିଶୃଙ୍ଖଳିତ, ମୁଁ କହୁଛି ମୁଁ ତ ବିଶୃଙ୍ଖଳିତ କିଛି କରିନି, ତାହେଲେ କ'ଣ କରିବା? ଠିକ୍ ଅଛି, ତୋର ଯାହା ଇଚ୍ଛା ତାହା କରିବ, ଅସୁବିଧା କ'ଣ ଅଛି? ମୁଁ ତ କୌଣସି ଦଳର ପଦବୀ ନାହିଁ, କୌଣସି ଟିକେଟ୍ ଚାହୁଁନାହିଁ, ମୁଁ ଦଳରୁ କ'ଣ ଆଶା କରୁଛି ଯେ ମୋ ପାଇଁ ଏତେ ବ୍ୟସ୍ତ ବିବ୍ରତ ହେଉଛନ୍ତି? ମୁଁ ଚାହେଁ ଦଳ ତୁମର ଜିତୁ। ଯେଉଁମାନେ ଦଳକୁ ମାଡ଼ି ବସିଛନ୍ତି ସେମାନେ ବୁଝିବା ଦରକାର, ତାଙ୍କ ଦଳକୁ ନ ଜିତିବ ଯଦି ସେଭଳି ତାଙ୍କର ପଟାରେ କିଛି ମୂଲ୍ୟ ନାହିଁ, ସେ ଦଳ ତାଙ୍କର ଜିତିବା ଦରକାର। ମୁଁ ଗୋଟେ ଛୋଟିଆ କୌଶଳ ମାତ୍ର କହୁଛି ଦଳ କିପରି ଜିତିବ, କେବଳ ଏଇ ଗୋଟିଏ କୌଶଳ ଯାଉଛି ତାହା ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ଆହ୍ୱାନ କରୁଛି, ସମସ୍ତେ ନିଜ ମୁଣ୍ଡ ଖଟାନ୍ତୁ, ଦଳକୁ ଜିତିବାର ବିଭିନ୍ନ ବାଟ ବାହାର କରନ୍ତୁ, ଇଏ ଗୋଟିଏ ଛୋଟିଆ ବାଟ। ସେତୁ ସମୟକୁ ଆମେ ତ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ଯେଉଁ ଛୋଟ ବ୍ରେକ୍ ବ୍ରେକ୍ ପରେ ପୁଣି ଥରେ ଆଲୋଚନା ଜାରି ରଖିବ।
ବ୍ରେକ୍ରେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜିର ଆମର ଅତିଥି ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ସୌମ୍ୟ ପଟ୍ଟନାୟକ। ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଆମେ ଯାହା ମତଦାନ ଉପରେ ଆଲୋଚନା କରୁଥିଲେ ଏବଂ ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ଆମେ ଆଲୋଚନା କରୁଥିଲେ, କିନ୍ତୁ ପ୍ରଶ୍ନ ଉଠୁଛି ଯେତେବେଳେ ଜୟଦେବ ବାବୁ ନିରଞ୍ଜନ ବାବୁ ଯେତେବେଳେ ସଭାପତିର ଦାୟିତ୍ୱ ଛାଡ଼ିଲେ ଏବଂ ଜୟଦେବ ବାବୁ ଯେତେବେଳେ ସଭାପତିର ଦାୟିତ୍ୱ ନେଲେ, ଆପଣଙ୍କ ହାତରେ ଥିବା ଦୁଇ ଦୁଇଟି ଗଣମାଧ୍ୟମ ତାଙ୍କ ବିପକ୍ଷରେ କଠୋର ଆଘାତ କରିବାକୁ ଲାଗିଲା, ଏହାରି ଭିତରେ ମଧ୍ୟ ଏହାରି ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ନାଇଁ, ଗଣମାଧ୍ୟମ ସହିତ ରାଜନୀତିକୁ ଯୋଡ଼ନ୍ତୁ ନାହିଁ। ମୁଁ ଖବରକାଗଜର ସମ୍ପାଦକ, ମୁଁ କଂଗ୍ରେସର ଜଣେ କର୍ମୀ। ଖବରକାଗଜର ସମ୍ପାଦକ ଭାବରେ ମୋର ଭୂମିକା ସ୍ୱତନ୍ତ୍ର ଏବଂ କଂଗ୍ରେସ କର୍ମୀ ଭାବରେ ମୋର ଭୂମିକା ସ୍ୱତନ୍ତ୍ର। ଖବରକାଗଜରେ ମୁଁ ଯାହା କରେ ତାକୁ ନେଇ ଯଦି ଆପଣ ଦଳୀୟ କାର୍ଯ୍ୟକ୍ରମ ବୋଲି ବିଚାର କରିବେ, ତାହେଲେ ଆପଣ ଖବରକାଗଜ ପ୍ରତି ଅନ୍ୟାୟ କରିବେ। ଖବରକାଗଜରେ ମଧ୍ୟ ସ୍ୱାଧୀନତା ଅଛି। ଖବରକାଗଜରେ ଯାହା ବାହାରେ ତାହା କଂଗ୍ରେସର ମତ ନୁହେଁ। ଖବରକାଗଜ କଂଗ୍ରେସକୁ ସମର୍ଥନ ଦେଇଥାଇପାରେ, ଖବରକାଗଜ ନବୀନ ପଟ୍ଟନାୟକଙ୍କୁ ପରିବର୍ତ୍ତନ କରିବା ପାଇଁ ମତ ପ୍ରକାଶ କରୁଥାଇପାରେ, କିନ୍ତୁ ତା ମାନେ ନୁହେଁ ଯେ ଖବରକାଗଜ କଂଗ୍ରେସର ଗୋଟେ ମୁଖପାତ୍ର। ମୁଁ ଥିବା ଦୃଷ୍ଟିରୁ ଅନେକ ଲୋକ ସେ ଭାବୁଛନ୍ତି ଉପାୟ ନାହିଁ, ଯେମିତି ପାରିବାରିକ ସମ୍ପର୍କ ନେଇ ଲୋକଙ୍କ ମନରେ ଯେଉଁ ସନ୍ଦେହ ଅଛି ତାକୁ ଦୂର କରିହେବନି। ମୁଁ କଂଗ୍ରେସର ଜଣେ କର୍ମୀ, ରାଜନୀତି ବି କରୁଛି, ଖବରକାଗଜ ମଧ୍ୟ ପ୍ରକାଶ କରୁଛି, ସମ୍ପାଦନା କରୁଛି। ତେଣୁ ଏ ଦ୍ୱୈତ ଭୂମିକାରେ କିଛି ବିଭ୍ରାଟ ନିଶ୍ଚୟ ଲୋକଙ୍କ ମନରେ ହେବ, ବିଚାର ବିଭ୍ରାଟ, ତେଣୁ ସେଥିପାଇଁ ଆମେ ନାଚାର। କିନ୍ତୁ ଖବରକାଗଜରେ ଯାହା ପ୍ରକାଶ ପାଉଛି ତାକୁ କଂଗ୍ରେସ ଲୋକ ଅନ୍ୟଥା ଭାବିବା ଉଚିତ ନୁହେଁ। ଖବରକାଗଜ ତା ବାଟରେ ଚାଲିବାକୁ ଦିଅନ୍ତୁ। ଭୋଟିଂ ବେଳେ ଯେତେବେଳେ ଅନ୍ୟ ଲୋକମାନେ ସେମାନଙ୍କ ମତଦାନ ସାବ୍ୟସ୍ତ କରୁଥିଲେ, ଜଣେ ରାଜନୈତିକ ହିସାବରେ ଠୁ ଅଧିକ ଜଣେ ସାମ୍ବାଦିକ ବା ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ ସେ ଆପଣଙ୍କୁ ଅଧିକ ପ୍ରଶଂସିତ କରୁଥିଲେ, ତ ଆପଣ ଜଣେ ସଫଳ ବ୍ୟକ୍ତିତ୍ୱ ହିସାବରେ କେଉଁଠି ଦେଖିବାକୁ ଚାହାନ୍ତି? ସ୍ୱାଭାବିକ ଭାବରେ ସେ କିଛି ଭୁଲ କହିନାହାନ୍ତି। 25-26-36 ବର୍ଷ ଭିତରେ ଓଡ଼ିଶାରେ କାର୍ଯ୍ୟ କଲା ଭିତରେ ମୁଁ ରାଜନୀତି ବି କରିଛି, ସାମ୍ବାଦିକତା କରିଛି, ତେଣୁ ସାମ୍ବାଦିକତାରେ ଅଧିକ ସଫଳ ହୋଇଛି, ରାଜନୀତିରେ କମ୍, ଏକଥା କ'ଣ ଆଉ ବୁଝିକି କହିବାକୁ ପଡ଼ିବ? ତା ସତ୍ୟ ଯଦି ସେ କଥା କହିଛନ୍ତି ଯେ ମୋର ସାମ୍ବାଦିକତାକୁ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି। ମୁଁ ଖବରକାଗଜ ଶିଳ୍ପରେ ନୂଆ କଥା କରିଛି, ସଫଳ ହୋଇଛି, 1 କାଗଜ ଆମେ ହୋଇଛୁ ମୂଳରୁ ଆରମ୍ଭ କରିକି ଶୂନରୁ, ତେଣୁ ଇଏ ଗୋଟିଏ ସଫଳତା। ସେ ଦୃଷ୍ଟିରୁ ରାଜନୀତିରେ ସଫଳତା ମିଳିନାହିଁ। ଆପଣ କିନ୍ତୁ ଆରମ୍ଭ କରିଛନ୍ତି, ସଫଳତାକୁ କିଭଳି ହାତେଇବେ? କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ 2014 ନିର୍ବାଚନ ପୂର୍ବରୁ ଆପଣ କହିଲେ ଜଣେ ଗୋଟିଏ ଯେଉଁ ଦଳ ଜିତିଥିବ, ଯେଉଁ ଦଳ କ୍ଷମତାରେ ଥିବ, ଆପଣ ସେଇଠୁ ପ୍ରାର୍ଥୀ ହେବା ଦରକାର, ଆପଣ ସେଇଠି ସେଇ ଦଳରେ ରହିବା ପସନ୍ଦ କରିବେ କହିଛନ୍ତି? ମୁଁ ହାରୁ ପାର୍ଟିରେ ରହିବା ପାଇଁ ଆଉ ଚାହୁଁନାହିଁ। ତେଣୁ ମୁଁ କଂଗ୍ରେସ ଦଳକୁ ଜିତେଇବାକୁ ଚାହୁଁଛି। ମୋ ଦଳ ଯଦି ଜିତିବ ମୁଁ ହାରୁ ପାଟିରେ କାହିଁ ରହିବି? ବାରମ୍ବାର ହାରିବା ଫଳରେ ମନ ଭିତରେ ଯୁବକମାନଙ୍କ ଭିତରେ ଗୋଟେ ହତାଶ ଭାବ ହୋଇଛି, ତେଣୁ ତାଙ୍କୁ ଉତ୍ସାହିତ କରିବା ପାଇଁ ଏଇଟା କୁହାଯାଇଥିଲା। ଆମେ ଗୋଟେ ହାରୁ ପାଟିରେ ଆଉ ରହିବା ନାହିଁ, ତା'ମାନେ କଂଗ୍ରେସକୁ ଜିତା ପାର୍ଟିରେ ପରିଣତ କରିବା, ତାକୁ ଭୁଲ ବୁଝୁଛନ୍ତି। ତା ମାନେ ନୁହେଁ ଯେ ଗୋଟେ ଜିତା ପାର୍ଟିକୁ ଯିବାକୁ ପଡ଼ିବ। କଂଗ୍ରେସ କେନ୍ଦ୍ରରେ ଜିତିଛି, ଓଡ଼ିଶାରେ ହାରିଛି, ଓଡ଼ିଶାରେ କିପରି କଂଗ୍ରେସ ଜିତିବ ସେଥିପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। କିନ୍ତୁ ଏହାରି ଭିତରେ ଯଦି ଦଳ ଆପଣଙ୍କ ବିରୁଦ୍ଧରେ ଯଦି କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଏ ଏବଂ ଆପଣ ଯଦି ଦଳ ଛାଡ଼ିବାକୁ ପଡ଼େ, ତାହେଲେ ନିଶ୍ଚିତ ଭାବେ ଆପଣ ସେଇ ଦଳ ଛାଡ଼ିବାକୁ ପଡ଼େ କାହିଁ? ଦଳ କ'ଣ କରିବ? ଦଳ ମୋତେ ବାହାର କରିଦେବ, ବାହାର କରିଦେଲେ ମୁଁ ଛାଡ଼ିଦେବି? ମୁଁ କ'ଣ ମୋର କ'ଣ ପଦବୀରେ ଅଛି ଯେ ମୋର ପଦବୀ ଚାଲିଯିବ? ମୁଁ କ'ଣ କେଉଁଠି ଟିକେଟ୍ ମାଗୁଛି ଯେ ମୋତେ ଟିକେଟ୍ ମିଳିବନି? ଦଳ କ'ଣ କରିପାରିବ? ଦଳ ମୋତେ କହିବ ତୁମେ କଂଗ୍ରେସରେ ନା ହଁ ବୋଲି, ହେଲେ ମୁଁ କ'ଣ କଂଗ୍ରେସ, ମୋର ଯଦି କଂଗ୍ରେସର ନୀତି ଆଦର୍ଶ ମୁଁ ବିଶ୍ୱାସ କରେ ସେ ମୋତେ ତାକୁ ନେଇଯିବେ? ମୁଁ ଟିକେଟ୍ ମାଗିଲେ ମୋତେ ଦେବେ ନାହିଁ, ମୁଁ ତ ଟିକେଟ୍ ମାଗୁ ନାହିଁ। ମୁଁ କୌଣସି ପଦବୀରେ ଥିଲେ ମୋତେ ସେଥିରୁ ଅନ୍ତର କରିଦେବେ? ମୁଁ ତ ପଦବୀରେ ନାହିଁ, ମୋର ପଦବୀ ଦରକାର ନାହିଁ, ଲୋକଙ୍କ ପାଖକୁ ଯିବାରେ କ'ଣ ଅସୁବିଧା ଅଛି? ଯେଉଁ ଟିକେଟ୍ ପ୍ରସଙ୍ଗ ଆପଣ କହୁଛନ୍ତି ଏବଂ ଅନେକ ଆଶାୟୀ ମଧ୍ୟ ବଢ଼ିଯିବା କଥା ଆପଣ କହୁଛନ୍ତି ଦଳରେ, ସେ ଟିକେଟ୍ କଥା ଯଦି ଆମେ କହିବା, ତାହେଲେ ଆପଣଙ୍କର କେଉଁ ଜାଗା? ବର୍ତ୍ତମାନ ମୁଁ ଟିକେଟ୍ ମାଗୁନି, ମୋର ଜାଗା କ'ଣ? ମୋର ତ ସାରା ଓଡ଼ିଶା। ମୁଁ ଚାହେଁ କଂଗ୍ରେସ ଓଡ଼ିଶାରେ ଜିତୁ ବୋଲି। ମୋର ଲଢ଼ିବା ନ ଲଢ଼ିବାଟା ବଡ଼ ପ୍ରଶ୍ନ ନୁହେଁ, ମୁଁ ଗୋଟିଏ ସଂଖ୍ୟା କମେଇଦେଲି। ମୁଁ ମନା କରିକି ବର୍ତ୍ତମାନ ଦୌଡ଼ରୁ ଗୋଟିଏ ସଂଖ୍ୟା କମିଗଲା। ଦୌଡ଼ରେ ଯେତେ ସଂଖ୍ୟା କମିବ ଆମ ଦଳ ସେତିକି ମଜବୁତ ହେବ। ତଳୁ ଲୋକମାନେ ଆସନ୍ତୁ, ଉପରେ କାହିଁକି ସବୁ ଟିକେଟ୍ ବାଲା ଉଡ଼ୁଛନ୍ତି? ମୋର କହିବା କଥା ହେଲା ଟିକେଟ୍ ଉପରେ ଉପରେ ଟିକେଟ୍ ମିଳୁଛି, କିନ୍ତୁ ତଳ ଯଦି ଭୋଟ୍ ନ ମିଳିବ ସେ ଟିକେଟ୍ର ମୂଲ୍ୟ କ'ଣ? ତାପରେ ଆପଣ କହିବେ ଯେ ଯେହେତୁ ଆପଣ ଅନେକ ଥର ପ୍ରତିଦ୍ୱନ୍ଦ୍ୱିତା କଲେଣି, ଏଥର 2014 କରିବେ? କରିବା ପାଇଁ ଆଦୌ ଇଣ୍ଟରେଷ୍ଟେଡ଼ ବା ଆଦୌ ଇଚ୍ଛୁକ ନୁହେଁ। ଦଳକୁ ଜିତେଇବା ପାଇଁ ଯାହା ଦରକାର ତାହା କରିବା
ଦରକାର। ଯଦି ସମସ୍ତେ କହିବେ ଯେ ଆପଣ ନ ଲଢ଼ିଲେ ଆଉ କେହି ଜିତିପାରିବେନି ଆମ ଅଞ୍ଚଳରୁ, ତାହେଲେ ଦେଖାଯିବ। କିନ୍ତୁ ବର୍ତ୍ତମାନ ପାଇଁ ସେ ପରିସ୍ଥିତି ତ ନାହିଁ, ବହୁତ ପ୍ରାର୍ଥୀ ଅଛନ୍ତି, ବ୍ୟସ୍ତ କାହିଁ ହେଉଛନ୍ତି। ଯଦି ସେଭଳି ଚର୍ଚ୍ଚା ପରିଷଦକୁ ଆସେ ତାହେଲେ ଆପଣଙ୍କ ପାଇଁ ଯୋଗ୍ୟ ସ୍ଥାନ କୋଟାରେ? ମୁଁ ଓଡ଼ିଶାରେ କାମ କରୁଛି, ଓଡ଼ିଶାର ଯେକୌଣସି ଜାଗାରୁ ଲଢ଼ିପାରିବି। ଆପଣ ପାଇଁ ସବୁ ଜାଗା ସୁରକ୍ଷିତ? ସୁରକ୍ଷିତ ନୁହେଁ, ମୁଁ ସୁରକ୍ଷାରେ ମୁଁ ସୁରକ୍ଷିତ ଆସନ ଖୋଜିକି ରାଜନୀତି କରେ ନାହିଁ। ଲୋକଙ୍କୁ ନିଜ ଆଡ଼କୁ ଟାଣିବାକୁ ହେବ। ସବୁ ଅଞ୍ଚଳ ଆମର କଂଗ୍ରେସ ହେବା ଦରକାର। ମୁଷ୍ଟିମେୟ ଲୋକ ନିଜ ନିଜର ସୁରକ୍ଷିତ ଆସନ ରଖିବେ ଆଉ ବାକି ସବୁ ଯାଆନ୍ତୁ, ସେଥିରେ ମୁଁ ବିଶ୍ୱାସ କରେ ନାହିଁ। କଂଗ୍ରେସ ସବୁ ଅଞ୍ଚଳରେ ସମାନ ସଫଳତା ହାସଲ କରିବାର ଦକ୍ଷତା ରଖିବା ଦରକାର। ସେଇ ଦକ୍ଷତାର ମାପକାଠି ଆପଣ ତିଆରି କରିବା ଦରକାର। ତେଣୁ ମୁଁ ଭାବୁଛି ଓଡ଼ିଶାରେ ବର୍ତ୍ତମାନ ଯେଉଁ ଯେଉଁ ଅଞ୍ଚଳରେ କଂଗ୍ରେସ ଦୁର୍ବଳ ହୋଇଯାଇଛି, ସେହି ଅଞ୍ଚଳକୁ ବଡ଼ ନେତାମାନେ ଯିବା ଦରକାର। ମୋତେ କଂଗ୍ରେସ ବାଲା କହିବା ଦରକାର ଯେ ସେ ଯେଉଁ ଜାଗାରେ ସବୁ କଂଗ୍ରେସ ଅମାନତ ହରାଇଛି, ସେ ଜାଗାରେ ଯାଇ ଆପଣ ସଂଗଠନ କରନ୍ତୁ। ବଡ଼ ନେତାର ପରିଚୟଟି ସେଇ ଯିଏକି କଂଗ୍ରେସ ଯେଉଁ ଜାଗାରେ ଦୁର୍ବଳ ହୋଇଯାଇଛି, ଗତ ନିର୍ବାଚନରେ ଯେଉଁ ଜାଗାରେ ଅମାନତ ହରାଇଛନ୍ତି, ସେଇ ତାର ବଡ଼ ବଡ଼ ନେତାମାନେ ଯାଇ ସେଠି ସଂଗ୍ରାମ କରିବା ଦରକାର। ତାହେଲେ ଲୋକମାନଙ୍କ ମନୋବଳ ବଢ଼ିବ, ସେଠି କଂଗ୍ରେସ ଆହୁରି ତିଆରି ହେବ। ମୁଁ ତ ଆହ୍ୱାନ କରିବି କଂଗ୍ରେସର ସବୁ ତୁଙ୍ଗ ନେତାମାନଙ୍କୁ, ଯେଉଁଠି ଭୁବନେଶ୍ୱରରେ ଆମେ ଜିତିପାରୁନା, ଭୁବନେଶ୍ୱର ରାଜଧାନୀ ସହର, ତିନି ଜଣ ତୁଙ୍ଗ ନେତା ଭୁବନେଶ୍ୱର ସହରରୁ ଲଢ଼ିବାକୁ ଉଦ୍ୟମ କରନ୍ତୁ, ମୁଁ ତାଙ୍କର ପତାକା ଧରି ଆନ୍ଦୋଳନ ଆରମ୍ଭ କରିବି। ଆପଣ ସେମାନଙ୍କ ଭିତରୁ ଜଣେ ହେବେ? ମୋଠୁ ଆହୁରି ତୁଙ୍ଗ ନେତା ଅଛନ୍ତି, ଯଦି କେହି ନ ପାରିବେ ତାପରେ ଦେଖିବା। ମୋଠୁ ଆହୁରି ଅନେକ ବରିଷ୍ଠ ନେତା ଅଛନ୍ତି ଯେଉଁମାନେ ଯେଉଁଠି ଛିଡ଼ା ହେଲେ ସେଇଠି ଜିତିପାରିବେ ବୋଲି ଭାବୁଛନ୍ତି, ଭୁବନେଶ୍ୱର ଛିଡ଼ା ହେଉନାହାନ୍ତି, ଅସୁବିଧା କ'ଣ? ଭୁବନେଶ୍ୱର ଜିତିଲେ ଆମର 100 ସିଟ୍ ଜିତିବା ସହିତ ସମାନ ହେବ। ଆପଣ ଭାବୁଛନ୍ତି ଯେ ବର୍ତ୍ତମାନ ଦଳରେ ଯେଉଁଭଳିଆ ପରିସ୍ଥିତି ଉପୁଜିଛି ଏବଂ ବାରମ୍ବାର ଗୋଷ୍ଠୀ କନ୍ଦଳକୁ ନେଇ ଚର୍ଚ୍ଚା ହେଉଛି, ଆପଣଙ୍କ ଆହ୍ୱାନକୁ ଦଳୀୟ କର୍ମୀମାନେ ବା ନେତାମାନେ ଗ୍ରହଣ କରିବେ? କର୍ମୀମାନେ ତ ନିଶ୍ଚୟ ଗ୍ରହଣ କରିବେ, ନେତାମାନଙ୍କୁ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରୁଛି। କିଏ ଗ୍ରହଣ କରିବ, ଏଇଟା ଗୋଟେ କ'ଣ ଆହ୍ୱାନ ଦେଉଛି କି ମୁଁ? ଇଏ ଗୋଟିଏ ପରାମର୍ଶ, ଇଏ ଗୋଟିଏ ଆଇଡ଼ିଆ, ଗୋଟିଏ ବିଚାର। ଯଦି ବିଭିନ୍ନ ବିକଳ୍ପ ବିଚାର ସମ୍ପର୍କରେ ଆମେ ଖୋଲା ନମନ ନ ରଖିବା, ସେ ବିଷୟରେ ଆଲୋଚନା କରିବା ନାହିଁ, ବିଫଳତାକୁ ତର୍ଜମା କରିବା ନାହିଁ, ସଫଳତା ପାଇଁ ନୂଆ ସମ୍ଭାବନା ପାଇଁ ଯୋଜନା କରିବା ନାହିଁ, ତାହେଲେ ଏମିତି ରାଜନୀତିକଟା କ'ଣ କେବଳ ଖାଲି କୌଣସି ଉପାୟରେ ଭୋଟ୍ ଜିତିଗଲେ ହେଇଯିବ? ଆମକୁ ତ କିଛି ଲୋକଙ୍କ ସହିତ ରହିବା ପାଇଁ, ଲୋକଙ୍କୁ ନେଇ କାମ କରିବା ପାଇଁ, ଲୋକଙ୍କୁ ଆମ ଆଡ଼କୁ ଆକୃଷ୍ଟ କରିବା ପାଇଁ କିଛି କରିବାକୁ ପଡ଼ିବ ନା ନାହିଁ? ସେତୁ ସମୟ ଏବଂ ଶେଷ ପ୍ରତିକ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଦକ୍ଷତାର ମାପକାଠି ଯେଉଁ ଭୋଟିଂ ହୋଇଥିଲା, ଯଦିଓ 5000 ଅଧିକ ଭୋଟ୍ ଆପଣଙ୍କ ସପକ୍ଷରେ ଯାଇଛି ଏବଂ 2000 ଅଧିକ ଭୋଟ୍ ଆପଣଙ୍କ ବିପକ୍ଷରେ ମଧ୍ୟ ଯାଇଛି, ତାହାକୁ ଆପଣ ଭାବୁଛନ୍ତି ରାଜନୈତିକ ଜୀବନରେ ତା'ର କିଛି ବି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ? କିଛି ନାହିଁ, ଯେଉଁମାନେ ବିପକ୍ଷ ଯାହା ମୁଁ କହିଲି ସମସ୍ତଙ୍କ ମତକୁ ମୁଁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଚାହେଁ। ଯେଉଁମାନେ ସମର୍ଥନ ଦେଇଛନ୍ତି ସେମାନଙ୍କୁ ତ ବ୍ୟକ୍ତିଗତ ଭାବେ ଧନ୍ୟବାଦ ଏବଂ ସାଧୁବାଦ ଜଣାଇବି। ଯେଉଁମାନେ ବିରୋଧରେ କହିଛନ୍ତି, ସେ ଶୃଙ୍ଖଳା ପାଇଁ କହିଛନ୍ତି, ସେମାନେ ବି ତ ଜାଣିନାହାନ୍ତି ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି ବିଭିନ୍ନ ଆଡ଼ୁ, ତଥାପି ତାଙ୍କ ମତକୁ ସମ୍ମାନ ଜଣାଇବି। ସେମାନେ ଆସନ୍ତୁ, ମୋ ସହିତ ମିଶନ୍ତୁ, ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ, ତାପରେ ଜାଣିବେ ତାଙ୍କର ମତ ଠିକ୍ ଦେଇଛନ୍ତି କି ଭୁଲ ଦେଇଛନ୍ତି। ସେମାନଙ୍କୁ ଆହ୍ୱାନ କରୁଛି, ଧନ୍ୟବାଦ ଜଣାଉଛି। ପାଖାପାଖି 1109 ଭୋଟ୍ କିଛି କହିବେ ନାହିଁ ବୋଲି କହିଛନ୍ତି, ସେ ଭିତରେ ଆପଣଙ୍କ ଦଳୀୟ କର୍ମୀ ବି ଅଛନ୍ତି ଏବଂ ସାଧାରଣ ଜନତା ବି ଅଛନ୍ତି, କ'ଣ ଭାବୁଛନ୍ତି, କ'ଣ ପାଇଁ ସେ ଶୁଭ ଲକ୍ଷଣ ପାଇଁ ସେମାନେ ଭାବୁଛନ୍ତି କିଛି ମତ ଦେଇଦେଲେ ତାଙ୍କର କାଳେ କିଛି ଅସୁବିଧା ହେଇଯିବ? କଂଗ୍ରେସ ଭିତରେ ସାହସର ଘୋର ଅଭାବ ଅଛି, ସତ କଥା କହିବା ପାଇଁ ଅନେକ କଂଗ୍ରେସ କର୍ମୀ ଚାହିଁକି ମଧ୍ୟ କହୁନାହାନ୍ତି, ଇଏ ଗୋଟିଏ ଭଲ ଲକ୍ଷଣ ନୁହେଁ ମୋ ବିଚାରରେ। ଶୃଙ୍ଖଳାମାନେ ଅନ୍ଧ ଆନୁଗତ୍ୟ ନୁହେଁ, ଏକଥା ବାରମ୍ବାର ମୁଁ କହିଛି। ତେଣୁ ଯେଉଁ କର୍ମୀମାନେ ସାହସ କୋଳେଇ ପାରୁନାହାନ୍ତି ସେମାନଙ୍କୁ ମୁଁ ଆହ୍ୱାନ କରିବା ପାଇଁ ଚାହେଁ, ସେ ନିଜ ମତଟା ରଖନ୍ତୁ। ଯେଉଁମାନେ ବିରୋଧରେ କହିଲେ ତାଙ୍କର କ'ଣ ଅସୁବିଧା ହୋଇଗଲା? ଯେଉଁମାନେ ସପକ୍ଷରେ କହୁଛନ୍ତି ସେମାନଙ୍କୁ କ'ଣ ବି କଂଗ୍ରେସରୁ ବାହାର କରିଦିଆଯିବ? ତେଣୁ ମତଟା ରଖିବାରେ କିଛି ଅସୁବିଧା ନାହିଁ, ମତ ଯଦି ରଖିବାର ସାମର୍ଥ୍ୟ ବା ସାହସ ଆମର ନାହିଁ ତାହେଲେ ରାଜନୀତି କାହିଁ କରିବା? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆମକୁ ଏତିକି ସମୟ ଦେଇଥିବାରୁ ଏବଂ ଆମ ଭୋଟିଂରେ ଆପଣ ସାମିଲ ହୋଇଥିବାରୁ। ଇଏ ଥିଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଯିଏକି ଦକ୍ଷତାର ମାପକାଠିର ପ୍ରଥମ ଅତିଥି ଏବଂ ଯାହାଙ୍କ ସହିତ ଆମେ ଚର୍ଚ୍ଚା କରୁଥିଲେ। ଆଜି ପାଇଁ ଏତିକି, ନମସ୍କାର। ନମସ୍କାର।